ହରେ କୃଷ୍ଣ ସାଙ୍ଗମାନେ, ଆଜି ଆମେ କୋଉଠି ଆସିଥିଲୁ? ତ ଆଜି ଆମର ରୋଷେଇ ପାଇଁ ଗ୍ୟାସ୍ ସରି ଯାଇଥିଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ଉତ୍ତରାରେ। ତ ଉତ୍ତରାରେ ପହଞ୍ଚି ଆମେ ଗ୍ୟାସ୍ ଭରିବା ପାଇଁ ଆମେ ଗ୍ୟାସ୍ ଦୋକାନରେ ଦେଇ ଦେଇଥିଲୁ। ମୋର ମୁଢିରେ ଖାଇବା ପାଇଁ ମିକ୍ସଚର ସରି ଯାଇଥିଲା। ତାପରେ ମୁଁ ନେଇ ମିକ୍ସଚର ରେଟ୍ ଭାଇଙ୍କୁ ପଚାରିଥିଲି। ମିକ୍ସଚର ରେଟ୍ ଶୁଣି ମୁଁ ମୁଣ୍ଡରେ ହାତ ଦେଇ ଦେଇଥିଲି। ଯେହେତୁ ଆମେ ମୟୂରଭଞ୍ଜର ପିଲା, ମୁଢି ସହିତ ମିକ୍ସଚର ନ ଖାଇଲେ ହବନି। ମୁଁ ଗୋଟେ ମିକ୍ସଚର କିଣି ବାହାରକୁ ବାହାରି ଆସିଥିଲି। ତାପରେ ମୁଁ ଆସି ଗୋଟେ ପରିବା ଦୋକାନରେ ପହଞ୍ଚି ଯାଇଥିଲି। ପରିବା ଦୋକାନରେ ମଧ୍ୟ ସେମ୍ ସିଚୁଏସନ। ପରିବାର ଦରଦାମ ଶୁଣି ମୁଁ ଆଳୁ, ଟମାଟୋ ଧରି ଆମ ପ୍ରାଇଭେଟ ବିମାନରେ ବସି ରୁମରେ ପହଞ୍ଚିଥିଲି। ତ ରୁମରେ ପହଞ୍ଚି ସାରିଲା ପରେ ସତ୍ୟ ରୋଷେଇ ପାଇଁ ଯୋଗାଡ଼ ଯନ୍ତ୍ର। ତ ଇଏ ହଉଛି ଆମ ରୁମର ଲକ୍ଷ୍ମୀ। ତ ସତ୍ୟ ନଥିଲେ ଆମେ ରୁମରେ ମଧ୍ୟ ଖାଇବାକୁ ପାଇନଥାଉ, କାହିଁକି ନା ଆମକୁ ରୋଷେଇ ଠିକରେ ଜଣା ନାହିଁ। ଆମେ ମୁଢି ମିକ୍ସଚର ଖାଇ ରହିଯାଉ। ସତ୍ୟ ଯଦି ରୁମରେ ଥାଏ, ଆମକୁ ଲାଗେ ଆମେ ଘରେ ଅଛୁ, କାହିଁକି ନା ସିଏ ରୋଷେଇ କରି ଆମକୁ ଖାଇବା ଯୋଗାଇ ଦେଇଥାଏ। ଆପଣଙ୍କ ପାଖରେ ଯଦି ମଧ୍ୟ ଏମିତି ଗୋଟେ ସାଙ୍ଗ ଥାଏ, କମେଣ୍ଟରେ ମେନସନ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆମର ଫ୍ଲିପକାର୍ଟରୁ ଆଜି ଗୋଟେ ପାର୍ସଲ ଆସିଥିଲା। ତ ଆମର କ'ଣ ପାର୍ସଲ ଆସିଥିଲା, ସେଇଟା ଆପଣମାନେ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।